Hi, hello friends, good morning, ଶୁଭ ସକାଳ ସମସ୍ତଙ୍କୁ। ମୁଁ ମୋ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ମୁଁ ବ୍ଲଗ୍ ସୁଟ୍ କରେ, କିନ୍ତୁ ଯେହେତୁ ଆଜି ବାହାରେ ବର୍ଷା ହେଉଛି ତ ବ୍ଲଗ୍ ସୁଟ୍ କରିପାରିବିନି। ତ ଆଜି ମୁଁ କିଛି ଆପଣଙ୍କୁ କିଛି ନ୍ୟୁ ଟ୍ରିକ୍ କହିବି, ଯେମିତିକି ହ୍ୱାଟ୍ସଅପ୍। ଆପଣମାନେ ଜାଣିଥିବେ କେତେଦିନ ହ୍ୱାଟ୍ସଅପ୍ ନ୍ୟୁ ଅପଡ଼େଟ୍ ଆସିକି ହ୍ୱାଟ୍ସଅପ୍ ଚ୍ୟାନେଲ୍ ଚ୍ୟାନେଲ୍ ବୋଲି ଜାଣିଥିବେ ଆପଣମାନେ ହ୍ୱାଟ୍ସଅପ୍ର। ଚାଲନ୍ତୁ ଏବେ ଯିବେ ହ୍ୱାଟ୍ସଅପ୍କୁ। ମୁଁ ଏବେ ଆପଣମାନଙ୍କୁ ହ୍ୱାଟ୍ସଅପ୍କୁ ନେଇକି ଯିବି। ହ୍ୱାଟ୍ସଅପ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ଆଗରୁ ଆମର ରହୁଥିଲା ଚାଟ୍, ଷ୍ଟାଟସ୍ ଆଉ କଲ୍ସ। ଏବେ କିନ୍ତୁ ରହୁଛି ଷ୍ଟାର୍ଟ, ଅପଡ଼େଟ୍, କଲ୍ସ। ଜାଣିପାରୁଥିବେ, ଅପଡ଼େଟ୍ ପରେ ନ୍ୟୁ ଭର୍ସନ୍ ଏବେ ଆସିଥିବ ଅପଡ଼େଟ୍ ନାମରେ। ଏଠି ଅପଡ଼େଟ୍ ଆପଣ କ୍ଲିକ୍ କରିବେ। ଏଠି ଆମର ଷ୍ଟାଟସ୍ ଶୋ କରୁଛି, ଆମେ ଷ୍ଟାଟସ୍ ଦେଖିପାରିବା। ଏଠି ଆମର ଆସୁଛି କି channels, find channel. Find channel ଉପରେ କ୍ଲିକ୍ କଲେ ଦେଖିପାରୁଥିବେ କାଟନା କପି, ଅକ୍ଷୟ କୁମାର, ଏମିତି ବହୁତ ସାରା ଚ୍ୟାନେଲ୍ ରହୁଛି, ନ୍ୟୁଜ୍ ଚ୍ୟାନେଲ୍, ଏମିତି ବହୁତ ଲୋକଙ୍କ ଚ୍ୟାନେଲ୍ ରହୁଛି। କିନ୍ତୁ ଆମେ ଚ୍ୟାନେଲ୍କୁ ଯାଇକି ଫଲୋ କରି ଆମେ ଦେଖିବୁ। ଦେଖନ୍ତୁ, ଅକ୍ଷୟ ସାର୍ଙ୍କୁ ଚ୍ୟାନେଲ୍ସକୁ ଯିବା, ଏମିତି ଫଲୋସ୍ କଲେ ଏମିତି ସବୁ ତାଙ୍କର ପୋଷ୍ଟ ଆସୁଛି, ଆମେ ଦେଖିପାରିବା। ତ ଆମେ କେମିତି ଆମେ ଚ୍ୟାନେଲ୍ଟି କ୍ରିଏଟ୍ କରିବା? ଦେଖନ୍ତୁ, ଚ୍ୟାନେଲ୍ସ ଅଛି, ଚାନ୍ସ କ୍ଲିକ୍ କରିବା, ଫାଇଣ୍ଡ ଚ୍ୟାନେଲ୍ କହିବାକୁ ଗଲେ ଏଠି ଯାହା ଦେଖିଲେ ସେଇଟା, ଆଉ କ୍ରିଏଟିଭ୍ ଚ୍ୟାନେଲ୍। କ୍ରିଏଟିଭ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। ଯେମିତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ, ସେମିତି ହ୍ୱାଟ୍ସଆପ୍ରେ ଆମେ ଚ୍ୟାନେଲ୍ କ୍ରିଏଟ୍ କରିପାରିବା। କିନ୍ତୁ ଯେମିତି ୟୁଟ୍ୟୁବ୍ରେ ଆମର ଗାଇଡ଼ଲାଇନ୍ ଅଛି ନା, ସେମିତି ବି ଦେଖନ୍ତୁ ଏଠି ଗାଇଡ଼ଲାଇନ୍ ଲେଖା ହେଇଛି। ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରି ଆପଣ ଗାଇଡ଼ଲାଇନ୍ଟି ପଢ଼ିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଆଗକୁ। ଏଠି ଅଛି ଅପସନ୍ଟି କ୍ରିଏଟ୍ ଚ୍ୟାନେଲ୍, ଅନଲିମିଟେଡ଼ ଫଲୋଅର୍ସ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋ ମାଗୁଛି। ଏପଟ କ୍ୟାମେରାକୁ କ୍ୟାମେରା ଅନ୍ କରି ଡାଇରେକ୍ଟ ଫେସ୍ ଫଟୋ ଉଠେଇପାରିବେ, ନଚେତ୍ ଗ୍ୟାଲେରୀ, ଆପଣ ଗ୍ୟାଲେରୀରୁ କୌଣସି ଫଟୋ ନେଇପାରିବେ, ନହେଲେ ଇମୋଜି ବଗେରା, ଇମୋଜି ବଗେରା, ଷ୍ଟିକର ବଗେରା ଆପଣ କିଛି ବି ନେଇକି ଦେଇପାରିବେ। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି ମୋ ଗ୍ୟାଲେରୀକି। ମୋ ଗ୍ୟାଲେରୀ ଧର ବହୁତ ସାରା ଯେହେତୁ ମୋର ଫଟୋ ଅଛି, ତ ମୁଁ କୌଣସି ବି ଫଟୋ ହଉ ମୋର ଗୋଟେ ଚୁଜ୍ କରୁଛି। ତ ଆପଣ ଏହାକୁ ଆପଣଙ୍କ ହିସାବରେ ସାଇଜ୍ ଆଡ଼ଜଷ୍ଟ କରିକି ଡନ୍ ଉପରେ କ୍ଲିକ୍ କରିବେ। ତାପରେ ରହିଲା ଆପଣଙ୍କ ଚ୍ୟାନେଲ୍, ଚ୍ୟାନେଲ୍ର ନେମ୍ କ'ଣ ରହିବ। ଯେହେତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ସେଇ ହିସାବରେ ମୁଁ ମୋ ଚ୍ୟାନେଲ୍ର ନେମ୍ ଦେଉଛି। ଦେଖନ୍ତୁ, ଗଣେଶ ଗଣେଶ ବ୍ଲଗର୍ସ। ଡିସ୍କସନ୍ ରହିଛି, ଆପଣ ଡିସ୍କସନ୍ରେ କିଛି ବି ଲେଖିପାରିବେ। ଆପଣଙ୍କ ହିସାବରେ କିଛି ବି ଲେଖିକି କ୍ରିଏଟିଭ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ମୋ ଚ୍ୟାନେଲ୍ଟି ପୁରା ପବ୍ଲିକ୍ ହେଇଗଲା ଆଉ ବନିଗଲା। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଆପଣମାନେ, ମୋ ଚ୍ୟାନେଲ୍ଟି ବି ବନିଗଲା। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ ମୋର ଏବେ ଗଣେଶ ବ୍ଲଗର୍ସ ଚ୍ୟାନେଲ୍ ଟିକେ ଓପନ୍ ହେଇଗଲା। ଏଠି ଦେଖନ୍ତୁ ଚ୍ୟାନେଲ୍ ଲିଙ୍କ୍ ଅଛି। ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରି ଆକୁ ମୁଁ ଲିଙ୍କ୍କୁ କପି କରି ଆପଣ କୌଣସି ଜାଗାରେ ବି ସେୟାର କରିପାରିବେ ଆଉ ସବୁକିଛି କରିପାରିବେ। ଏଠି ଦେଖନ୍ତୁ କପି ଲିଙ୍କ୍ ରଖିଛି, ସେୟାର ଟୁ ମାଇ ଷ୍ଟାଟସ୍, ଷ୍ଟାଟସ୍କୁ ସେୟାର ଟୁ କପି କରିପାରିବେ। ଆଉ ଏଠି ବି ଆପଣମାନେ ଚ୍ୟାନେଲ୍ ଇନଫୋ, ଚ୍ୟାନେଲ୍ ଇନଫୋକୁ ଯାଇ ଆପଣମାନେ ଆପଣଙ୍କ ଚ୍ୟାନେଲ୍କୁ ଚେକ୍ କରିପାରିବେ, ଆପଣଙ୍କ ଡିଲିଟ୍ କରିପାରିବେ ଚ୍ୟାନେଲ୍କୁ ବି। ଆଉ ଆପଣଙ୍କ ପାଖରେ ଆପଣଙ୍କ ଚ୍ୟାନେଲ୍ରେ ଆପଣ କିଛି ବି ପୋଷ୍ଟ କରିପାରିବେ କି କିଛି ବି, ଦେଖନ୍ତୁ କିଛି ବି। ତ ଦେଖନ୍ତୁ, ମୁଁ ଏବେ ମୋର ଗୋଟେ ଭିଡ଼ିଓ ପୋଷ୍ଟ କରିନେଉଛି ମୋ ଗ୍ୟାଲେରୀରୁ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ମୋର ଗୋଟେ ଭିଡ଼ିଓ ଯେଉଁଟା ମୁଁ ବନେଇଥିଲି କି ସେଇଟା ମୁଁ ଏବେ ପୋଷ୍ଟ କରିଦେଉଛି। କିଛି ବି ଏମିତି ଲେଖିଦେବେ କି ଭିଡ଼ିଓଟି କ'ଣ ପାଇଁ ଅଛି ଆଉ ଇଏ ସେ ଲେଖିବେ, ପୋଷ୍ଟ କରିଦେବେ। ଦେଖନ୍ତୁ, ପୋଷ୍ଟ ହେଇଗଲା। ଆଉ ଏଠି ଆପଣଙ୍କୁ ଫଲୋ ଯେହେତୁ ଜିରୋ ଅଛି, କାରଣ ମୁଁ ଜଷ୍ଟ ଏବେ ଏବେ ଆପଣମାନଙ୍କ ପାଇଁ ଓପନ୍ କଲି ତ ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ଫଲୋ ଜିରୋ ଅଛି। ଆପଣମାନେ ଚ୍ୟାନେଲ୍କୁ ଗ୍ରୋ କରିବାକୁ ହେଲେ କୌଣସି ଲିଙ୍କ୍କୁ ସେୟାର କରି ସମସ୍ତଙ୍କୁ ଚ୍ୟାନେଲ୍କୁ ଆଗକୁ ଗ୍ରୋ ବି କରିପାରିବେ। ଏବେ ଭିଡ଼ିଓ ଯେହେତୁ ଭଲ ଲାଗିଥିବ ଆପଣମାନଙ୍କୁ, ଦରକାର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you all.